ଆଉ ଗୋଟେ ପଏଣ୍ଟ କହିବି ଯେ ଥଣ୍ଡା ଦିନେ କାଶ ହୁଏ, କାଶ ହେଲେ ଆପଣଙ୍କ ତଣ୍ଟି ଦରଜ ହେବ, ଏସବୁ ହେବ। ତେଣୁ ବହୁତ ଡକ୍ଟର ବି ଆଣ୍ଟିବାୟୋଟିକ୍ସ ଲେଖିବେ, ଆଣ୍ଟିବାୟୋଟିକ୍ସ ନ ଲେଖି ବି ପାରନ୍ତି। କିନ୍ତୁ ଆପଣ ଯଦି କାଶ ହେଉଛି ତାହେଲେ ଆଡ଼ଭାଇସ୍ ବେଳେବେଳେ ହେଇଥାଏ ଯେ ଓରାଲ ଗାର୍ଗଲିଂ କରିବାକୁ। ତ ଲୋକ ଭାବନ୍ତି ଓରାଲ ଗାର୍ଗଲିଂ କ'ଣ ନା, ଉଷୁମ ପାଣି ନେବେ, ଯେଉଁଟାକି ଆପଣ ସହିପାରିଲା ବେଳେ ନଖ ଉଷୁମ ପାଣି, ତା ଦେହରେ ଲୁଣ କିଛି ପକାଇବେ ଆଉ ତାକୁ ଗାର୍ଗଲିଂ କରିବେ। ଗାର୍ଗଲିଂ କରିବେ ମାନେ ଦିନକୁ ଆପଣ ମନେ ରଖିଥାନ୍ତୁ, ଯଦି ଆଇଡ଼ିଆଲି ଆପଣ ଗାର୍ଗଲିଂ କରିବେ 2 ରୁ 3 ଘଣ୍ଟା ଡିଫରେନ୍ସରେ ଆପଣ ଯଦି ଗାର୍ଗଲିଂ କଲେ ଦିନକୁ 5 ଥର 7 ଥର କଲେ ତାହେଲେ ତାର ଇଫେକ୍ଟିଭନେସ୍ ବେଶୀ ରହିବ। ଯଦି ଥରେ କିମ୍ବା 2 ଥର କଲେ ତାର ଇଫେକ୍ଟିଭନେସ୍ ରହିବ ନାହିଁ। ତ ନିଶ୍ଚିତ ଭାବରେ ଯଦି ଥ୍ରୋଟ୍ ପେନ୍ ହେଉଛି, ଆପଣ ଗାର୍ଗଲିଂ କରୁଛନ୍ତି, ଉଷୁମ ପାଣିରେ ଲୁଣ ପକାଇକି ଗାର୍ଗଲିଂ କରନ୍ତୁ ପ୍ରତ୍ୟେକ 3 ଘଣ୍ଟାରେ ବା 2 ଘଣ୍ଟାରେ। ଆଉ ଏଇଟା ବହୁତ ଇଫେକ୍ଟିଭ କରିବ। ଆଉ ମେଡ଼ିସିନ ଖାଲି ଖାଇଲେ ହେବନି, ତା ସହିତ ଗାର୍ଗଲିଂ ବି କରିବାକୁ ପଡ଼ିବ ଯଦି ତଣ୍ଟିରେ ଆପଣ ଦରଜ ଅନୁଭବ କରୁଛନ୍ତି। ତେଣୁ ଗାର୍ଗଲିଂ କରିବା ସହିତ ଆପଣ ମେଡ଼ିସିନ ବି ନେବେ, ଡକ୍ଟର ଯାହା ପ୍ରେସ୍କ୍ରାଇବ୍ କରିଥିବେ। ଆଉ ଯଦି ତାପରେ ଆପଣଙ୍କର କମୁନି, ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କୁ ଏଗେନ୍ ଭିଜିଟ୍ କରନ୍ତୁ ଆଉ ଦେଖାନ୍ତୁ କାରଣଟା କ'ଣ, କାହିଁକି କମୁନାହିଁ। ତେଣୁ ଓରାଲ ଗାର୍ଗଲିଂ ବିଷୟରେ ମୁଁ ଯେତିକି କହିଲି, ଓରାଲ ଗାର୍ଗଲିଂ ଥରେ କରିବେ ନାହିଁ, ନିଶ୍ଚିତ ଭାବରେ ଦିନକୁ 5-6 ଥର କି 7 ଥର କରିବେ। ଆଉ ଯଦି ଆଇଡ଼ିଆଲି ପଚାରେ 2 ରୁ 3 ଘଣ୍ଟା ଡିଫରେନ୍ସରେ ଥରେ ଥରେ କରିବାକୁ ପଡ଼ିବ।